ଲେଖିବାକୁ କବିତାରେ ଲେଖେ ତୁମ ନାଁ ହେଲେ ପଢ଼ିବାକୁ ସମୟ ନାହିଁ ତୁମକୁ ପଢ଼ିବାକୁ ସମୟ ନାହିଁ ତୁମକୁ କାଗଜ ବି ଶୂନ୍ୟତା ବୁଝିଗଲାଣି କାଗଜ ବି ଶୂନ୍ୟତା ବୁଝିଗଲାଣି ହେଲେ ବୁଝିଲାନି ତୁମେ ଲେଖିବିନି ଆଉ କିଛି ସମୟ ଏବେ ନାହିଁ ମୋର ସମୟ ଏବେ ନାହିଁ ମୋର ଶବ୍ଦ ଲେଖୁଥିଲି ମନର ଆଙ୍କୁଥିଲି ହୃଦୟର ଗୋପନୀୟତା ଥିବା ପ୍ରତିଛବି ତୁମର ପ୍ରଶ୍ନବାଚୀ ମନରେ ଯାହା ଥିଲା ତୁମ ପାଇଁ ପ୍ରଶ୍ନବାଚୀ ମନରେ ଯାହା ଥିଲା ତୁମ ପାଇଁ ଲେଖୁଥିଲି ସାଧା କାଗଜରେ ମୋର ଏବେ କିନ୍ତୁ ଇଚ୍ଛା ନାହିଁ ଆଙ୍କିବାକୁ ଛବି ତୁମର ଏବେ କିନ୍ତୁ ଇଚ୍ଛା ନାହିଁ ଆଙ୍କିବାକୁ ଛବି ତୁମର ସମୟ ସେତେବେଳେ ତୁମର ନଥିଲା ସମୟ ସେତେବେଳେ ତୁମର ନଥିଲା ଏବେ ସମୟ ନାହିଁ ମୋର ଏବେ ସମୟ ନାହିଁ ମୋର ମନର ଅବ୍ୟକ୍ତ କଥା ବ୍ୟକ୍ତ କରିଥିଲି ମୋ ଭାବନା ବୁଝେଇ କହିଥିଲି ଭାବନା ମୋ ମୂଲ୍ୟହୀନ ଥିଲା ତୁମ ପାଇଁ ଭାବନା ମୋ ମୂଲ୍ୟହୀନ ଥିଲା ତୁମ ପାଇଁ ସମୟ ନଥିଲା ପଢ଼ିବାକୁ ହୃଦୟର ଯନ୍ତ୍ରଣା ସବୁ ମୋର ସମୟ ନଥିଲା ପଢ଼ିବାକୁ ହୃଦୟର ଯନ୍ତ୍ରଣା ସବୁ ମୋର ଆଉ ଇଚ୍ଛା ନାହିଁ କିଛି ଲେଖିବାକୁ ସମୟ ନାହିଁ ଏବେ ମୋର ସମୟ ନାହିଁ ଏବେ ମୋର ନିଦ ଭାଙ୍ଗିଗଲେ ଲାଗେ ପଢ଼ୁଛ ମୋ ମନର ଅବ୍ୟକ୍ତ କଥା ନିଦ ଭାଙ୍ଗିଗଲେ ଲାଗେ ପଢ଼ୁଛ ମୋ ମନର ଅବ୍ୟକ୍ତ କଥା କାହାଣୀ ସିନା ତୁମ ପାଇଁ ମୋ ପାଇଁ